ए जो 4 ବରଷର 5 ବରଷର ଝିଅ ଗୁରୁଙ୍କ ଆଶ୍ରମରେ ପାଠ ପଢୁଛି, ଗୁରୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛି, ବ୍ରହ୍ମଜ୍ଞାନ ଶିକ୍ଷା କରିବାକୁ କେବଳ ଯାଇଛି। ଶିଷ୍ୟା ଏବଂ ଗୁରୁଙ୍କ ମଧ୍ୟରେ କଥା, ଶିଷ୍ୟା ପଚାରୁଛି ଗୁରୁଦେବଙ୍କୁ, ଗୁରୁଦେବ ବ୍ରହ୍ମଜ୍ଞାନ କଥା ଆପଣ ମୋତେ କହିଛନ୍ତି ଶୁଣେଇବେ। ଗୁରୁ କହିଲେ ମୁଁ ତ ସେଇଆ ତୋତେ କହୁଛି ମା, ଆଉ ଏ ବ୍ରହ୍ମଜ୍ଞାନ ସମସ୍ତଙ୍କୁ କୁହାଯାଏନି। ଆଜ୍ଞା କଥାରେ କହନ୍ତି, ଆରେ ହେ ହାତ ଭିତରେ ବ୍ରହ୍ମଜ୍ଞାନ। ଆଜ୍ଞା ତାପରେ କ'ଣ, ତାପରେ କ'ଣ, ହାତ ଭିତରେ ବ୍ରହ୍ମଜ୍ଞାନ କି ହାତ ମଧ୍ୟରେ ବ୍ରହ୍ମଜ୍ଞାନ, ଆକୁ ଆପଣ ଆମେ ସମସ୍ତେ କହନ୍ତି, କିନ୍ତୁ ହାତ ମଧ୍ୟରେ ବ୍ରହ୍ମଜ୍ଞାନଟା କ'ଣ, କହିବ ନା କହିବ ନାହିଁ, ସିଆଡ଼ୁ କେହି ଜାଣନ୍ତିନି। କେହି କେହି କହନ୍ତି ଇଏ ଗୁରୁ ଘର କଥା, ଆମ ଗୁରୁଙ୍କର ନିର୍ଦ୍ଦେଶ ନାହିଁ କହିବାକୁ। ଆଗେ କହିବେନି କେମିତି, କାହିଁକି କହିବେନି? ଯଦି ବ୍ରହ୍ମଜ୍ଞାନ, ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନେ ଯଦି ବ୍ରହ୍ମଜ୍ଞାନ ନ କହିବେ, ଲୋକ ଜାଣିବେ କେମିତି? ଜ୍ଞାନଟା ଆଜ୍ଞା ଯେତେ ବିକଶିତ କରାଯାଏ, ଯେତେ ବଣ୍ଟା ଯାଏ, ଜ୍ଞାନ ସେତେ ବଢ଼ିଥାଏ। କିନ୍ତୁ ଏ ବ୍ରହ୍ମଜ୍ଞାନଟା ଏଇଥିପାଇଁ କହିବାକୁ ମନା ଯେ ବ୍ରହ୍ମଜ୍ଞାନଟା ଶିଖିକି ଲୋକ କହିପାରିବନି, ଏଟା ପଢ଼ା ଜ୍ଞାନ ନୁହଁ, ଇଏ ହେଉଛି ଅପଢ଼ା ଜ୍ଞାନ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ, ଯେବେ ପଢ଼ିବୁ ତୁ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଯଦି ଅପଢ଼ା ପାଠକୁ ପଢ଼ିବୁ ତାହେଲେ ଗୁରୁ ସେବା କର। ଇଏ ପାଠ ମାନେ କ'ଣ ଆଜ୍ଞା, ପାଠ କ'ଣ, ପା ମାନେ ପାଦ, ଆଉ ଠ, ଠ କୋଉଟା, ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତହିଁ ଉପର କୁନ ଚଳ ଇ ହସ୍ତପଦ, ତହିଁ ଉପର କୁନ ଚଳ ଇ ହସ୍ତପଦ। ଆଜ୍ଞା ଠୁଳ ଶୂନ୍ୟ ଉପରକୁ ଚାରି ବେଦ, ଠୁଳ ଶୂନ୍ୟ ପର୍ଯ୍ୟନ୍ତ, ଠୁଳ ଶୂନ୍ୟ, ଠୁଳ ଶୂନ୍ୟ ଆଜ୍ଞା, ତା ଉପରକୁ କ'ଣ ଅଛି କିଏ କହିବ? ବେଦ ଯେତେ ବାଟ ନେଲା ତେତେ ବାଟ ଗଲି, ବେଦ ଯେତେ ବାଟ ନେଲା ତେତେ ବାଟ ଗଲି, କ୍ରିୟାକର୍ମରେ ସମସ୍ତେ ଧନୀ ହୋଇ ମଲେ, କ୍ରିୟାକର୍ମରେ ସମସ୍ତେ ଧନୀ ହୋଇ ମଲେ। ବେଦ ଯେତିକି ବାଟ ନେଇଛି ଆମେ ସେତିକି ବାଟ ଯାଇଛନ୍ତି, ଆମର କ୍ରିୟାକର୍ମ ଭିତରେ ଆମେ ରହିଗଲେ। ଏବେ ବି ପଚାରନ୍ତୁ ଆଜ୍ଞା, ଅଧ୍ୟାପି ଲୋକଙ୍କୁ ବାବୁ ପଚାରିବୁ ତୁହିଁ, ଅଧ୍ୟାପି ଲୋକଙ୍କୁ ବାବୁ ପଚାରିବୁ ତୁହିଁ, ଠୁଳ ଶୂନ୍ୟ ଉପରକୁ ନ ପାରିବେ କହି, ଠୁଳ ଶୂନ୍ୟ ଉପରକୁ ନ ପାରିବେ କହି। ଏବେ ବି ଲୋକଙ୍କୁ ପଚାର, ଯେ ପର୍ଯ୍ୟନ୍ତ ଠୁଳ ଶୂନ୍ୟ ସେ ପର୍ଯ୍ୟନ୍ତ ଯିବେ। ଆଜ୍ଞା ଠୁଳ ଶୂନ୍ୟ ଯାଏ ବାବୁ କହିବେ ସମସ୍ତେ, ଠୈଳଠୁଣ ଯାଏ ବାବୁ କହିବେ ସମସ୍ତେ, ତାହା ଉପରକୁ ପୁରା ତୁଛାଟା ବୋଲିବେ, ତାହା ଉପରକୁ ପୁରା ତୁଛାଟା ବୋଲିବେ, ସମସ୍ତେ କହିବେ ଠୁଳ ଶୂନ୍ୟ ଯାଏ, ମୋ ପାଦ ହାତ ଛାତି କାନ୍ଧ ଗାଲ ନାକ ଆଖି କାନ କପାଳ କେଶ କିରେ ତା ଉପରକୁ, ଆଉ ହାତ ଗୋଡ଼ ଚଳିବନି, ଆଉ ତା ଉପରକୁ ଯିଏ ଜାଣିଲା ସିଏ ବ୍ରହ୍ମଜ୍ଞାନୀ। ହଁ ଠୁଳ ଶୂନ୍ୟ ଉପରର କଥା ଯିଏ କହିଲା, କାହିଁ କହିଲି ପାଠ କ'ଣ, ପା ମାନେ ପାଦ, ଠ ମାନେ ଠୁଳ ଶୂନ୍ୟ, ଏଇ ପାରୁ ଠୁଳ ଶୂନ୍ୟ ଭିତରେ ଯୋଉ ଶରୀରଟା ରହିଲା, ଏଇ ପାଠଟାକୁ ଯିଏ ପଢ଼ିଦେଲା ସିଏ ବ୍ରହ୍ମଜ୍ଞାନୀ। ଏ ପାଠଠୁ ଆଉ ବଡ଼ ପାଠ ଦୁନିଆରେ କିଛି ନାହିଁ ମାରେ, ବ୍ରହ୍ମଜ୍ଞାନ ପାଠ ପଢ଼ିବୁ। ଝିଅର ବୟସ ଆସ୍ତେ ଆସ୍ତେ ବଢ଼ୁଛି, ଝିଅ ଗୁରୁଙ୍କ ପାଖରେ ବସିକି ପାଠ ପଢ଼ୁଛି, ଗୁରୁ କହିଲେ ମା ପାଠ ପଢ଼ିବୁ ନା, ହଁ ପାଠ ପଢ଼ିବୁ ନା, ହଁ ବ୍ରହ୍ମଜ୍ଞାନ ପଢ଼ିବୁ ନା, ହଁ। ଗୋଟିଏ କଥା ମନେ ରଖିଥା ମା, ବ୍ରହ୍ମଜ୍ଞାନର ଆଦ୍ୟ ସୂତ୍ର ହେଉଛି ଆଦାର ଲିଙ୍ଗ ନା ଭୋ
ହୃଦୟ ସରସି ଯେ କଣ୍ଠ ଦେଶେ ଲଲାଟେ ଷଢ଼ଚକ୍ର ଅବସାଣ ଏକ ଲଲାଟ ଚକ୍ର ଦୁଇ କଣ୍ଠଚକ୍ର ତିନ ହୃଦଚକ୍ର ଚାରି ନାଭିଚକ୍ର ପାଞ୍ଚ ଲିଙ୍ଗଚକ୍ର ଛଅ ଗୁଜିଅଚକ୍ର ଇଏ ଷଢ଼ଚକ୍ର ମନେ ରଖିଥିବୁ ମା ଇଏ ଷଢ଼ଚକ୍ରକୁ ଆଗ ଚିହ୍ନ କହିଲା ଗୁରୁ କେମିତି ଚିହ୍ନିବି ହେ ଗୁରୁଦେବ ମୋତେ ଚିହ୍ନାନ୍ତୁ ଆପଣ କୋଉଠି କିଏ ରହିଲେ ଲଲାଟ ଚକ୍ରରେ କିଏ ରହିଲେ ଆଜ୍ଞା ଆଦିଙ୍କ ସଙ୍ଗେ ଅନାଦି ଲଲାଟ ଚକ୍ରରେ କରିଛନ୍ତି ବିଜେ ପ୍ରଭୁ ବଚନ ସିଦ୍ଧିରେ ଲଲାଟ ଚକ୍ରରେ ରହିଲେ ଆଦି ଅନାଦି ପଳେଇ ଆସନ୍ତୁ କଣ୍ଠଚକ୍ରକୁ କଣ୍ଠଚକ୍ରରେ କିଏ ରହିଲେ କିଏ ଆଜ୍ଞା ସନ୍ଥ ଭୀମ ଭୋଇ କଣ୍ଠ ତଟେ ସଦାଶିବ ଅଛନ୍ତି ରହି ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ ଏଠି ଅଛନ୍ତି ଶଙ୍କର ଆଜ୍ଞା କଣ୍ଠରେ ଏଠି ରହିଲେ ଆଦି ଅନାଦି ଏଠି ରହିଲେ ଶିବ ପାର୍ବତୀ ହୃଦୟକୁ ଆସନ୍ତୁ ହୃଦୟ ଚକ୍ରରେ କିଏ କବି ଲେଖିଲେ ବୋଧେ କଣ ଜଗନ୍ନାଥ ହୃଦୟ ଚକ୍ର ଲକ୍ଷ୍ମୀଙ୍କ ସହିତ ପ୍ରଭୁ ବିଜେ କରିଛନ୍ତି ସଜ୍ୟାରେ ଅନନ୍ତ ଆମ ହୃଦଚକ୍ରରେ ମହାପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ହୃଦଚକ୍ର ତିନି ଚକ୍ର ଗଲା ଆସନ୍ତୁ ନାଭିଚକ୍ରକୁ ନାଭିଚକ୍ରରେ କିଏ ବ୍ରହ୍ମା ସାବିତ୍ରୀ ଆଉ ଲିଙ୍ଗଚକ୍ରରେ ଅରତି କନ୍ଦର୍ପ ଆଉ ଗୁଜ୍ୟଚକ୍ରରେ ଗଣେଶ ବକ୍ରତୁଣ୍ଡି ଦେଖନ୍ତୁ ଇଏ ଷଢ଼ଚକ୍ର ବସାଣ ହେଇଗଲା ଆଚ୍ଛା ଛଅଟା ଚକ୍ର ପରେ ଆଉ ଗୋଟେ ଜିନିଷ ରହିଲା କ'ଣ ଆଜ୍ଞା ଇଏ ନାକ ପବନ କଥା ଟିକେ ଶୁଣିବା ଯିଏ ହେଲା ସଂସାରର ମୁଖ୍ୟ ନାସା ପବନ ଯେଉଁଠି ଅହର୍ନିଶୀ ଭଜନ ଚାଲିଛି ଏ ମା ରେଚକ ପୂରକ କୁମ୍ଭକ କଥା ତତେ ମୁଁ କହିବି ମନ ଦେଇକି ଶୁଣ ଅଣାକାର ଯାକୁ କହି ଅନୁଭବ ଦୃଷ୍ଟି ଜହିଁକି ନାହିଁ ସୁମନରେ ଅବନା ଭୂମିଟି ସେହି ଆକୁ ପଢ଼ି ହୁଏନି ଆକୁ ବୁଝି ହୁଏନି କେବଳ ଅନୁଭବ ଦ୍ୱାରା ହିଁ ଆକୁ ସାଧନ କରି ହୁଏ ଏ ମା ରେଚକ ପୂରକ କୁମ୍ଭକ ତିନି ପ୍ରକାର ହଉଛି ଏ ନିଶ୍ୱାସର ଗତି କ'ଣ କ'ଣ ଆଜ୍ଞା ଗଙ୍ଗା ଯମୁନା ସରସ୍ୱତୀ ଇଅଁଳା ପିଅଁଳା ଶିଶୁମୁନା ତ୍ରିବେଣୀ ବାପା ମା ମାନେ ଗୁରୁ ବୁଝଉଛନ୍ତି ଶିଷ୍ୟା ଶୁଣୁଛନ୍ତି ଭୀମ ଭୋଇ ସେଇଥିପାଇଁ କହିଲେ କଣ ଗୁରୁ କଟାକ୍ଷ କଲେ ଯହୁଁ ହୃଦୟରେ ପରତେ ହୋଇ ଭୋଜିଲି ମୁନିରନ୍ତରେ ନେତ୍ରରେ ଦେଖିଲି ବସିଛନ୍ତି ଗୁରୁ ଅନାହତରେ ଗୁରୁ କଟାକ୍ଷ କଲେ ଯହୁଁ ହୃଦୟରେ ପରତେ ହୋଇ ଭଜିଲି ମୁଁ ନିରନ୍ତରେ ଏ ମା ନିଶ୍ୱାସ ଜାଣିବୁ ନା ହଁ ଶୁଣ ମା ଯାଉଛି ବାର ଆଙ୍ଗୁଳି ଭିତରକୁ ପଶୁଛି ବାର ଆଙ୍ଗୁଳି ଆକୁ ସମସ୍ତେ ଜାଣିଛନ୍ତି ଆଉ ଗୋଟେ ଶ୍ଳୋକ କହୁଛି ଶୁଣ ନା କଣ ହଙ୍କାର ବହିରିଗାମୀ ଛ
संकार शक्ति संभव हंस इति मंत्रेण जीव जपति सर्वदा। जोटा बाहर को पड़ेला एटा हंकार, जोटा भितर को पशिला एटा होची संकार। ए बापा मा, गोटे दिन रे मनीष 21,600 थर निश्वास नहीं थाए। गोटे मनीष 24 घंटा भितर जो 21,600 थर निश्वास प्रश्वास ग्रहण करी थाए, तार गोटे हिसाब अच्छे। थरे निश्वास भितर को नहीं बाहर को छाड़ीबा पाई 4 सेकेंड लगे, ताले गोटे मिनिट्रे केते थर नेला ना 15×64। गोटे मिनिट्रे आमर निश्वास प्रश्वास जाऊची 15 थर, 60 सेकेंड रे गोटे मिनिट। गोटे घंटा रे के थर जाऊची मिनिट्रे जदि 15 थर, घंटाटा हला 60 मिनिट। 60 मिनिट रे 1590, सुनोटिए बसई देले हला 900 थर। गोटिए घंटा रे आम निश्वास जाऊची 900 थर। दिन राति मिसिके हला 24 घंटा, 24 घंटा रे केते जाऊची 24 को पणिकिया को चालंतु 24 × 9=216। देख जदि 24 × 9=216 दीटा सुन बस 21,600 जाऊची हंस हंस स्वहंग। झी हाथ जोड़िकी बसीचि मुकुता गुरु पाखर शुणुची आध्यात्मिक तत्व ब्रह्म ज्ञान कथा। ए बापा मा कह जो बार जाऊची ना, हाँ ये बार को जदि 13 करदब सरीगला, पछे की रख बाहर बार भितर बार बार चबिशार घर बार चबिशार घर बाहर बार भितर बार बार चबिशार घर बाहर बार को भितर भरिले तेबे हेबु अजामर बुझिपारुचुमा अजामर हबा अमर हबार सूत्रटा कौन पाइलु बाहर बार को भितर भरी दे अजामर ही जीवु। लोक मैंने कहते मर संसार मरबुनि अमर ही जीवु। हाँ हाथ जोड़ी विस्फारित नेत्र झी बसिक शुणुची ब्रह्म ज्ञान गुरु कहते पूर्व सुकृत भाग्य अच्छी आज्ञा छुआटी दिन रु ब्रह्म ज्ञान आहरण करुचा छोटिया कथा नुह। गुरु कहले कहले शुणमा बाहर को जाऊची 12 आंगुली भितर को पशु 12 आंगुली मापी दिंतु आज्ञा नाक पाखु 4, 4×8, 4×12 यही पर्यंत नाक पवन आसला बाहर को 12 आंगुली भितर को बाहर किमी मापिबा मापी दिंतु 4, 4×8 ललाट चक्र ऊपर देखी 4×8 तापर पलि आसो तालुकारंद्र 4 ठीक 12 आंगुली हम आपणकर नासा पवन पाखर तालुकारंद्र। देख बाहर को जाऊँ 12 आंगुली भितर को पशु 12 आंगुली तालुकारंद्र तालुकारंद्र कौटा आज्ञा जे बाटे आसे जीव से ही बाटे जाए से ही बाटे जाए बापा ताहारो ना मोटी दुकु दुकी जे बोलाई दुकी जे बोलाई ता ना मोटी आज्ञा दुकु दुकी तालुकारंद्र जीवन यही बाटे आसे और सही बाटे जाए। ए मा छोट छुआटे जिते बड़े जन्म हुए पुओ हो कि झीओ हो ता मुंडर एठी तालुकारंद्र गोटे पतला चमड़ा थाए दल दल करुथाए दुक दुक करुथाए माँ मैंने हेतरे जड़ा तल मारती कहती दुक दुखी 9टा बाट सबुबले खोला आज्ञा गोटे बाट सबुबले बंद थाए से बाटटा थरे मात्र खोले प्राण प्रयाण काल रे मनीष जिते बड़े जीवन संसार छाड़े सेतिक बेले सेई बाट दे कि चली जाए ए जीव काहेकि आज्ञा मु कहूनी पुरातन कवि जड़े कही एक छके रथ चलुथिला बेनी चक हेला न चलिला तिल चोपा
କବାଟ ଲାଗିଛି ତହି ମତ ଗଜ ଗଳିଗଲା ଆହେ ଚକାଡୋଡ଼ା ଆହେ ଚକାଡୋଡ଼ା ମିଛ ମାୟାକୁ ମିଛ ଶୂନ୍ୟ ଭେଳା ଆହେ ଚକାଡୋଡ଼ା ତିଳ ଚୋପା ଭଳିଆ କବାଟ ତିଳ ମାନେ ଖସା ଆଜ୍ଞା ଖସା ଚୋପା ଭଳିଆ କବାଟ ଲାଗିଛି ମତ ଗଜ ତହିଁ ଗଳିଗଲା ପ୍ରାଣ ରୂପକ ଆତ୍ମା ରୂପକ ମତ ଗଜ ସେଇ ବାଟ ଦେଇ ପଳେଇଲା ଆଜ୍ଞା ସବୁବେଳେ ସୁପ୍ତ ଯିବା ବେଳେ ହେଇଯାଏ ଜାଗ୍ରତ କେମିତି ଆଜ୍ଞା କେମିତି ମୋ ବୋହୁ ବାର ବାରୁ ଆଣିଲୁ ବୋହୁ ବାର ବାରୁ ଆଣିଲୁ ଏତ ବୋଲୁ ଥାଏ ବାର ଘର ବୋହୁ ବାର ବାରୁ ଆଣିଲୁ ଏତ ବୁଲୁ ଥାଏ ବାର ଘର ବୋହୁ ବାର ବାରୁଆଳି ଆଜ୍ଞା ବାର ଘର ବୁଲୁଛି ଇଏ ନିଶ୍ୱାସ ପବନ କଥା କହୁଛନ୍ତି ଶ୍ରେଷ୍ଠ ଯୋଗୀ ଶ୍ରେଷ୍ଠ ସନ୍ଥ ସ୍ୱାମୀ ଗୋରେଖନାଥ ମହାରାଜ ଶୁଣୁଛି ଶିଷ୍ୟା ମୁକୁତା ନିଶ୍ୱାସ ପବନ କଥା କ'ଣ ଏଇଟା ଅବିଶ୍ୱାସୀ ବିଶ୍ୱାସ ନାହିଁ ଆଜ୍ଞା ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରିବେ ଜଣକୁ ବିଶ୍ୱାସ କରିବେନି ସେ ଜଣ କହୁଛି ଏ ନାକ ପବନ ଆରେ ସମସ୍ତେ କହୁଛନ୍ତି ବାର ଆଙ୍ଗୁଳି ତମେ ବି କହୁଛ ବାର ଆଙ୍ଗୁଳି ଆଚ୍ଛା ମୋତେ କହିଲ ମୁଁ ଟିକେ ଦୌଡ଼ିବି ଗୋଟେ କିଲୋମିଟର ବାଟ ସକାଳୁ ସକାଳୁ ମୁଁ ଦୌଡ଼ିବି ଦୌଡ଼ିକି ଠିଆ ହେବି ମୋ ନାକ ପବନ ବାର ଆଙ୍ଗୁଳି ଯିବ କେତେ ଆଙ୍ଗୁଳି ଯିବ ମୁଁ ବ୍ୟାୟାମ କରିବି ବ୍ୟାୟାମ କରିକି ଯେତେବେଳେ ଉଠିକି ଠିଆ ହେବି ମୋ ନାକ ପବନ ବାର ଆଙ୍ଗୁଳି ଯାଉଥିବ ଜଣେ ଲୋକ ଜୋରେ ଗୀତ ଗାଇବ ଗୀତ ଗାଇବା ପରେ ନାକ ପବନ ବାର ଆଙ୍ଗୁଳି ଯାଉଥିବ ସ୍ତ୍ରୀ ସ୍ୱାମୀଙ୍କର ମୈଥୁନ କ୍ରିୟା ହବ ମୈଥୁନ କ୍ରିୟା ଯେତେବେଳେ ସମାପନ ହବ ସେତେବେଳେ ନାକ ପବନ ବାର ଆଙ୍ଗୁଳି ଯାଉଥିବ ଯେତେବେଳେ ମଣିଷ ଶୁଏ ଘୁଙ୍ଗୁଡ଼ି ମାରେ ସେତେବେଳେ ନାକ ପବନ ବାର ଆଙ୍ଗୁଳି ଯାଉଥିବ ଯେତେବେଳେ ପ୍ରାଣ ପ୍ରୟାଣ ହୁଏ ସେତେବେଳେ ନାକ ପବନ ବାର ଆଙ୍ଗୁଳି ଯିବ କେତେ ଆଙ୍ଗୁଳି ଯିବ ଆଜ୍ଞା ଅନେକ କଥା ଆପଣ ମାନେ ଶୁଣିବେ ଆଜ୍ଞା ଯୋଗ ସାଧନ କଥା ନିଆରା ଗୁରୁ ଗୋରେଖନାଥ କହୁଛନ୍ତି ଶିଷ୍ୟାକୁ ମାରେ ଶୁଣ ମୁଁ କହୁଛି ତତେ ମନ ଦେଇକି ଶୁଣୁ କେତେବେଳେ କେତେ ଆଙ୍ଗୁଳି ନିଶ୍ୱାସ ଯାଏ ସ୍ୱାଭାବିକ ଗତି ହଉଛି ଏ ନାକ ପବନର ବାର ଆଙ୍ଗୁଳ କିନ୍ତୁ ତାପରେ ଅଛି ଅଧିକା କଣ କେତେ ଆଙ୍ଗୁଳି ଆଜ୍ଞା ଶୁଣନ୍ତୁ ଗାୟନେ ଷୋଡ ସାଙ୍ଗୁଳ ଗାୟନେ ଷୋଡ ସାଙ୍ଗୁଳ ଭୋଜନରେ ବିଂଶ ଗମନେ ଚୌବିଂଶ ନିଦ୍ରା ଶୟନରେ ତ୍ରିଂଶ ଗାୟନେ ଷୋଡ଼ଶାଙ୍ଗୁଳ ଭୋଜନରେ ବିଂଶ ଯେତେବେଳେ ଗୀତ ଗାଆନ୍ତି ନାକ ପାଖରୁ ପବନ ଷୋଳ ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ ଭୋଜନରେ ବିଂଶ ଯେତେବେଳେ ଖାଆନ୍ତି ସେତେବେଳେ କୋଡ଼ିଏ ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ ଗମନେ ଚୌବିଂଶ ଯେତେବେଳେ ଦୌଡ଼ନ୍ତି ଚୌବିଂଶ ମାନେ ଚବିଶ ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ ନିଦ୍ରା ଶୟନରେ ତ୍ରିଂଶ ଯେତେବେଳେ ଶୋଇକି ଆମେ ଘୁଙ୍ଗୁଡ଼ି ମାରନ୍ତି ଆଜ୍ଞା ତିରିଶ ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ ହଁ ଆଉ ଆଉ କେତେବେଳେ କ'ଣ ମୈଥୁନେ ଚାଳିଶ କିବା ଅଧିକ ଚଢ଼ଇ ମୃତ୍ୟୁ କାଳେ ଅଣଚାଷ ଘର ଖୋଲି ଯାଇ ମୈଥୁନରେ ଚାଳିଶ ଆଙ୍ଗୁଳି ପର୍ଯ୍ୟନ୍ତ ପବନ ଯାଏ କିନ୍ତୁ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସେ ମୃତ୍ୟୁ କାଳ ଆସେ ଅଣଚାଶ ଆଙ୍ଗୁଳି କାହିଁକି ଆଜ୍ଞା
ପବନ ପରା ଅଣଚାଷ, ଚାରି ମେଘା ବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ପବନ ହେଲା ଅଣଚାଷ। ଏ ଅଣଚାଷ ପବନଟା ସେତିକି ବେଳେ ବହିବ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେଇଯିବ। ଏ ନିଶ୍ୱାସର ଗତି ଆହୁରି ଅନେକ କଥା। ମା ରେ ଗୁରୁ କହିଲେ, ମା ଦେଖ ମା ସନ୍ଧ୍ୟା ହେଇଗଲାଣି। ନା ହଁ ଗୁରୁଦେବ, ସନ୍ଧ୍ୟା ହେଲାଣି ମାନେ ଆଶ୍ରମରେ ଟିକେ ବତି ଲାଗିବ, ଧୂପ ଦିଆ ହବ, ପୂଜା ହବ, ଠାକୁର ପୂଜା। ନା ହଁ ତାହେଲେ ମା କ'ଣ କରିବା କହୁଛୁ? ନା ଗୁରୁଦେବ ଆପଣ କହନ୍ତୁ। ଗୁରୁ କହିଲେ, ମା ଆଗ ଚାଲ ଆଜି ସନ୍ଧ୍ୟା ସାରିବା, ଆସନ୍ତା କାଲି ଆଗାମୀ କାଲି ତୁ ସ୍ନାନ କରିକି ଆସିକି ପୁଣି ବସିବୁ, ମୁଁ ପୁଣି ଏଇଠୁ ଆରମ୍ଭ କରିବି ନିଶ୍ୱାସର ଗତି କେଉଁ ପର୍ଯ୍ୟନ୍ତ। ଆମେ ଗୋଟିଏ କଥା ଶିଖିଲେ, ଏ ତ ବ୍ରହ୍ମଜ୍ଞାନ ଚର୍ଚ୍ଚା ଚାଲିଛି, ଗୋଟିଏ ଜିନିଷ ଆମେ ଶିଖିଲେ ଏଠିରେ କ'ଣ? ଆରେ ପିତବାସ ଏ ନିଶ୍ୱାସକୁ ନାହିଁ ନା ବିଶ୍ୱାସ। ଆମେ ଜାଣିନାହାନ୍ତି ଆମ ନିଶ୍ୱାସ କେତେବେଳେ ଚାଲିଯିବ ଆଉ ଫେରିବନି। ଥରେ ଚାଲିଗଲା ପରେ ଯଦି ନ ଫେରେ, ତାକୁ ଫେରେଇ ଆଣିବାର ତାକତ ମଧ୍ୟ ଆମର ନାହିଁ। ଏ ବାପା, ଭବିଷ୍ୟତରେ କ'ଣ କରିବେ ନ କରିବେ ସେ ଚିନ୍ତା କରନ୍ତୁନି, କାରଣ ଭବିଷ୍ୟତ ଅନିଶ୍ଚିତ। ପୂର୍ବରେ କ'ଣ କରିଛନ୍ତି ଅତୀତକୁ ରୋମନ୍ଥନ କରିକି ଦୁଃଖୀ ହୁଅନ୍ତୁନି, କାରଣ ଅତୀତ ତ ଚାଲିଯାଇଛି, ବର୍ତ୍ତମାନକୁ ନେଇକି ଚାଲନ୍ତୁ। ବର୍ତ୍ତମାନ ଭଗବାନଙ୍କର ମୋ ଉପରେ ଦୟା ଅଛି, ମୋ ନିଶ୍ୱାସ ଯିବା ଆସିବା କରୁଛି, ତାଙ୍କର ଯେତେବେଳେ ଇଚ୍ଛା ହବ ଆଉ ନିଶ୍ୱାସକୁ ନେଇଯିବେ ଆଉ ଫେରେଇବେନି। ତେଣୁ ବର୍ତ୍ତମାନ ହେଉଛି ମୂଲ୍ୟବାନ, ଆଉ ବର୍ତ୍ତମାନରେ ଏମିତି କିଛି ଭଲ କାମ କରିକି ଚାଲନ୍ତୁ ଆଜ୍ଞା, ଯେଉଁଟାକି ଅତୀତର ଦୁଃଖ ଦୁର୍ଦ୍ଦିନର ସ୍ମୃତିକୁ ଆମ ମାନସ ପଟରୁ ଲିଭେଇ ଦେବ ଏବଂ ଭବିଷ୍ୟତର ଭୟାବହତା ଆମ ଆଖି ଆଗକୁ କେବେ ଆସିବନି। ଏ ଥିଲା ଆଜିର ଶିଖିବା କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା।